लास्ट को बिरियानी दुकान हाँ कौन ହେଇଗଲା ସେଇଠୁ तते मु मना करथिली ना कॉमर्स नेनी बोली तू ଏବେ କଣ କରୁଛୁ मु एबे बजाज फाइनेंस रे क्रेडिट मैनेजर अछि ତ କଣ ହେଇଗଲା ସେଇଠୁ ବେ ଆମ ଭଳିଆ କମର୍ସ ପିଲା ଏଣ୍ଟର ନ ମାରିଲା ପର୍ଯ୍ୟନ୍ତ ତମମାନଙ୍କୁ ସାଲେରୀ ବି ମିଳିବନି ତୁ କଣ କହୁଛୁ ବେ କମର୍ସ ଖରାପ ସବୁବେଳେ କଣ ଆସୁଛୁ ବେ କହୁଛୁ କମର୍ସ ଖରାପ ବେ ତୁ କଣ ଡେଲି ଆସୁଛୁ କମର୍ସକୁ ବଦନାମ କରୁଛୁ ବେ କମର୍ସ କଣ ଛୁଟ ତୁ କମର୍ସକୁ କିସ ଭାବୁଛୁ ଛୁଟ ଦିନକୁ 9,000 ଟଙ୍କା ଲେଖା ମୁଁ ଇନକମ୍ କରୁଛି 100ଟା ପ୍ଲେଟ୍ ମାସକୁ କେତେ ହେଲା 9 3 27 2 ଲକ୍ଷ 27,000 ଟଙ୍କା ଲକ୍ଷେ ଟଙ୍କା ଯାଉ ଖର୍ଚ୍ଚ 1,27,000 ଟଙ୍କା ମୋର ଲାଭ ବୁଝିଲୁ ତୋ ସାଲେରୀ କେତେ 15 20 25 30 35 टार्गेट केते भीतर मासु के दूरे की ठिया 18 लाख रो बाइक पड़ी जीव मंकु मंकु सिंगम बलिया जाउडा मारी गोटे मार तळे पड़बनी बुझलु बिरयानी गोटे पार्सल दे कॉमर्स लोकेशन टा हला डीडी कॉलेज रो गेट पाखरे 90 टଙ୍କା ଲେଖା ମାତ୍ର ବିରିୟାନୀ ଏତେ ଟେଷ୍ଟ ମୁଣ୍ଡ ଖରାପ ଟେଷ୍ଟ ଆମେ ଖାଇକି ଯାଉଛୁ ଆପଣମାନେ ବି ଆସିବେ ଖାଇକି ଯିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ବିରିୟାନୀଟା ଓକେ।